ଗୁଡ୍ ଇଭିନିଂ। ଆଉ ଗୋଟେ ମ୍ୟାରେଜ୍ ର ଗୋଟେ ସେକେଣ୍ଡ ପାର୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଏଇ ଭିଡ଼ିଓ ହେଲା ଲାଷ୍ଟ ଭିଡ଼ିଓ ମ୍ୟାରେଜ୍ ର, ଯାହାକି କିଛି ସୁଟ୍ କରିଥିଲୁ, ତ ସେଇଟା ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ଏଇଟା ହେଲା ଜୟଙ୍କର କାର୍, ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ତ ସେ ଛୁଆମାନେ ଗୋଟେ ଗୋଟେ ଫୁଲ ବି ସେଥିରୁ ନେଇ ଆସୁଛନ୍ତି। ଏମିତି ହୁଏ, ଆମେ ବି ଛୁଆବେଳେ ଏମିତି ସବୁ ଆଣୁ, ଭଲ ଲାଗେ। ଆଉ ସ୍ପେଶାଲି ବେଶୀ ଇଏ ଲାଗେ କି ଯେତେବେଳେ ଗୋଟେ ଗୋଟେ ମୋ ଲାଇଫ୍ରେ ତ ମୁଁ ଏମିତି ଗୋଟେ ଥର ଜଣଙ୍କ କାର୍ରୁ ଫୁଲ ଆଣିଲା ବେଳକୁ ସାଇଡ୍ ଡୋର୍ ପଟେ ବୋଧେ କିଏ ବସିଥିଲେ, ପୁରା ବାନ୍ତି କରିଦେଇଥିଲେ। ତ ସେବେଠାରୁ ମୁଁ ଡରରେ ଆଣିନି। ତ ଚାଲନ୍ତୁ ଆପଣମାନେ ଆଗକୁ ମ୍ୟାରେଜ୍ର ଫୁଲ୍ ଭିଡ଼ିଓ ଦେଖନ୍ତୁ। ଭାଇ ଆର ରେଷ୍ଟ କରୁ ଭାଇ, ଭାଇ ତେବେ ମ୍ୟାରେଜ୍ ଷ୍ଟାର୍ଟ ହୋଇଗଲାଣି, ଯେମିତିକି ମନ୍ତ୍ର ପାଠ ଚାଲିଛି। ଆଉ ମୁଁ ଏଇଠି କିଛି ମନ୍ତ୍ର ପାଠ ଶୁଭୁନଥିଲା ଭଲସେ, ବହୁତ ପଛପଟେ କ୍ରାଉଡ଼ ହେଉଥିଲା, ତ ମ୍ୟୁଟ୍ କରିନେଇଛି। ତ ଫାର୍ଷ୍ଟ ଯେମିତିକି ପୁଅ ପୁଅ କର୍ମ ପରେ ଝିଅ କର୍ମ, ତ ଏମିତି ଆସେ। ତ ପୁଅଙ୍କର କର୍ମ ସରିଗଲାଣି ଗୋଟେ ଥର, ତା'ପରେ ଝିଅଙ୍କର ଏବେ ଚାଲିଛି। ତ ଏମିତି ପୁଅ ଝିଅ ବୋଧେ ଦୁଇ ତିନି ଥର ଏପଟ ସେପଟ ହେଲା ପରେ, ତା'ପରେ ଆମମାନେ ଆଗକୁ ପୁରା ଦୁଇଜଣ ଯାକ ବସିକି କେମିତି ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଦେଖିପାରିବା। ତ ଝିଅଙ୍କର କର୍ମ ସରିଲା ପରେ ଏବେ ଦେଖିପାରୁଥିବେ ଜୋଇଙ୍କର କର୍ମ ଚାଲିଛି। ଆଉ ଯେଉଁଠିକି ସମସ୍ତେ ଆମେ ବେଶୀ ଏକ୍ସାଇଟେଡ୍ ଥିଲୁ କି କେତେବେଳେ ପୁଅ ଝିଅ ସାଙ୍ଗ ହୋଇକି ବସିବେ, ଆଉ ତାଙ୍କର ପୁରା ଦୁଇଜଣ ଯାକୁ ଗୋଟେ ଲୁକ୍ରେ ଦେଖିପାରିବୁ, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ହେବ, ସମସ୍ତେ ସେଇଟା ୱେଟ୍ କରିଥାନ୍ତି। ତ ଯେତେ ଲେଟ୍ ହୋଇଯାଉଥାଏ ସେମାନଙ୍କର ବାହାଘର, ନା ଟେନସନ୍ ଲାଗୁଥାଏ, ଜଲ୍ଦି ଜଲ୍ଦି କାଶ ସେମାନେ ଦୁଇଜଣ ଏକାଠି ବସିଲେ ଆମେ ଟିକେ ଦେଖିଲେ ଖୁସି ହେବ। ତ ବହୁତ ଏକ୍ସାଇଟମେଣ୍ଟ ସମସ୍ତଙ୍କ ମନରେ ଥାଏ, କେବଳ ମୋର ନୁହେଁ, ସମସ୍ତଙ୍କ ମନରେ ଥାଏ। ତ ଦେଖନ୍ତୁ ଆପଣମାନେ ଆଗକୁ ବରଯାତ୍ରୀମାନଙ୍କର ଗୋଟେ ବଢ଼ିଆ ଜିନିଷଟେ ଖସି ପଡ଼ିଥିଲା, ବାବୁ ମୋତେ ସେଇଟା ଆଣିକି ଗୋଟେଇକି ଦେଲା। ଆଉ ତାର କେମିତି ମୁଁ ତାର କାନ୍ଦୁଥିଲେ ଦେଖାଉଛ
ତ ଏବେ ସମସ୍ତେ ପୁରା ବ୍ୟସ୍ତ ବିବ୍ରତ ହେଇକି ଅଛନ୍ତି ବାହାଘର ଦେଖିବା ପାଇଁ। ଆଉ ବେଶୀ ଖୁସି ଲାଗୁଛି କି ସମସ୍ତଙ୍କୁ ଆମେ ଗୋଟେ ଜାଗାରେ ଦେଖିପାରୁଛେ, ମିଶିକି ରହି ସମସ୍ତେ ଅଛନ୍ତି ଏଇଠି, ତ ବହୁତ ହିଁ ଖୁସି ଲାଗୁଛି। ଆଉ ସମସ୍ତେ ତ ବ୍ଲଗ୍କୁ ଏତେ ସାରା ସପୋର୍ଟ କରିଛନ୍ତି, ଯିଏ ବି ଯାଆନ୍ତୁ ନା କାହିଁକି କ୍ୟାମେରାକୁ ନିହାତି ଚାହିଁଛନ୍ତି। ଆଇ ମ୍ୟାଡ଼ାମ୍ ତ ବହୁତ ହିଁ ସପୋର୍ଟ କରିଛନ୍ତି। ତେଣୁ ଚାଲନ୍ତୁ ଫାଇନାଲ୍ ଆମେ ମାନେ ଏବେ ବାହାଘରର ଭିଡ଼ିଓସ୍ ଗୁଡ଼ା ଦେଖିବା। ଆଉ ଏଇଟା ହେବ ପାର୍ଟ ଟୁ, ଲାଷ୍ଟ ଭିଡ଼ିଓ ମ୍ୟାରେଜ୍ର। ଆଜି ଭାଇ ଏତେ ଦିନ ପରେ ବହୁତ କିଛି ଭିଡ଼ିଓରେ କହିଛନ୍ତି, କିନ୍ତୁ କିଛି ଶୁଗାଯିବନି, ଏତେ ଗହଳିରେ କିଛି ଶୁଗାଯିବନି। ତ ଏଇଠି ଆପଣମାନଙ୍କୁ କହି ରଖିବି। ଆଉ ମୋତେ ଜଣେ ମ୍ୟାଡ଼ାମ୍ କହିଥିଲେ କି ଆପଣ ବିଦାୟ ଭିଡ଼ିଓ ଦେବେ ବୋଲି, ତ ବିଦାୟ ଭିଡ଼ିଓ ମ୍ୟାଡ଼ାମ୍ ସରି ମୁଁ ସୁଟ୍ କରିପାରିନଥିଲି, ମୁଁ ପଳାଇ ଆସିଥିଲି ଟିକେ ଜଲ୍ଦି। ତ ଚାଲନ୍ତୁ ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥାଏ ମ୍ୟାରେଜ୍ରେ, ହାତ ଗୋଟି ଫିଟେଇବା ରସ ଯେଉଁଟା ଥାଏ ଆମର ଶାଳୀ ଯେଉଁଟା ଫିଟାଏ, ତ ଏଇଟା ଆକ୍ଚୁଆଲି ଟିକେ ଯେମିତି କୁହନ୍ତି ନା ଶାଳୀ ଜିଦି କରେ ମୋତେ ଏଇଟା ଦିଅ, ଏମିତି ଥାଏ ଟିକେ ମଜା ମସ୍ତି ଆସେ। ତ ସେଠି ତ ସେମିତି କିଛି ବେଶୀ କିଛି ହେଇନି, ଫିର୍ ବି ଝିଅଟି ନ ମାଗିବା ଆଗରୁ ତାଙ୍କର ବହୁତ ସୁନ୍ଦର ଜ୍ୱଇଁଙ୍କର ବହୁତ ସୁନ୍ଦର ଇୟରିଂ ଗିଫ୍ଟ କରିଦେଲେ, ଆଉ ଯେଉଁଥିରେ କି ସିଏ ବି ବହୁତ ଖୁସି ହେଇଗଲେ। ଆଉ ଭଲ ଲାଗିଲା ଦେଖିକି କି ଯାହା ହଉ ଝିଅ ଟିକେ ଆମର ବେଶୀ ଆଉ ମାନେ ଇଏ ଯୁକ୍ତି କରିବା ପାଇଁ ପଡ଼ିନି, କିନ୍ତୁ ଭଲ ଲାଗେ ଏମିତି ସବୁ ନକ୍ଝୋକ୍ ହେଲେ ନା ଟିକେ ଭଲ ଲାଗେ। ମୁଁ ତ ସେଇଠି କହିଥାନ୍ତି କି ନାଇଁ ନାଇଁ ଇୟରିଂଟା ଏବେ ଦିଅନି, ଆଉ ଟିକେ ତାଙ୍କୁ ଖେଳାଅ ତାକି ତାଙ୍କର ରିଆକ୍ସନ୍ଟା ଦେଖିବା। ଆଉ ହାତ ଗଣ୍ଠି ପଡ଼ିଗଲା, ତ ଏବେ ଦେଖିପାରୁଥିବେ ଏବେ ସବୁ ଶେଷ, ଝିଅର ଜୀବନ ବର୍ତ୍ତମାନ ସବୁ କିଛି ତାଙ୍କ ହାତରେ।
ତାଙ୍କର ପଚାର ନା ତମେ ତାଙ୍କୁ କ'ଣ ପଚାରୁଛ ଏ ବିଟୁ ବିଟୁ ଏ ବିଟୁ ତାଙ୍କ ଯେ ରିଲେଟିଭ ତାଙ୍କୁ ପଚାରିକି ରହିବ ଗୋବର ମୋ ଗୋବର ମୋ
ଯିବା।